ସାନକଣ୍ଟିଆ ଓ ବେଙ୍ଗମାରୀ ନାଳର, ଯେଉଁଠି ଶହ ଶହ ଡଙ୍ଗା ବନ୍ଧା ହୋଇ ରହିଛି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଉପରେ। ଡିଙ୍ଗି ରଖିବା ପାଇଁ ବନ୍ଦ କରୁଛି ଘାଟରେ। ଆମ ଘାଟରେ ଡିଙ୍ଗି ରଖିବା ପାଇଁ ବନ୍ଦ କରୁଛି। 20 କିଲୋମିଟର ଦୂରରେ ଯାଇକି ଫିସିଂ କରିବା କଥା କହୁଛି। ଆମେ ସ୍ତ୍ରୀ ଲୋକ ସବୁ, ଆମର ଡିପାର୍ଟମେଣ୍ଟ କହୁଛି, ଆମର ଡିଏଫ୍ କହୁଛି, 20 କିଲୋମିଟର ଦୂରରେ ଯାଇକି ଆମେ ଫିସିଂ କରିବା, ସେଟା କଣ ସମ୍ଭବ? ଏତେ ଦୂର ଆମର ସମ୍ଭବ ନୁହଁ। ଆମ ପିଲା ଛୁଆକୁ ଆମେ ବଞ୍ଚେଇବୁ କେମିତି? ଅଯଥାରେ ଦୀର୍ଘ 6 ଦିନ ଧରିକି ତାଙ୍କ ଉପରେ ଗୋଟେ ବିରାଟ ଅଙ୍କୁଶ ଲଗାଯାଇଛି, ଯାହାଫଳରେ ସେମାନଙ୍କର ଚୁଲି ମଧ୍ୟ ବି ଆଜି 4-5 ଦିନ ଧରିକି ଜଳି ନାହିଁ। ଭୋକ ଉପାସରେ ସେମାନେ ଦିନ କାଟୁଛନ୍ତି। ଯଦି ଆପଣ ଦେଖିବେ, ଭିତରକନିକା ଜାତୀୟ ଉଦ୍ୟାନ ଆଇନ ଏବଂ ଯୋଉ ସାଙ୍ଚୁରୀ ଆଇନ ଯୋଉଟାକୁ ପ୍ରଣୟନ କରାଯାଇଛି, ତାକୁ ଏଠି ପାରମ୍ପରିକ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଜନସାଧାରଣ ଯଥେଷ୍ଟ ପରିମାଣରେ ସମ୍ମାନ ଦିଅନ୍ତି। ହଠାତ୍ ଏଠାରେ ଡଙ୍ଗା ରଖିବାକୁ ବାରଣ କରିବା ଭଳି କଠୋର ନିୟମ ଆଣିବା ଯୋଗୁଁ ଆମେ ଏବେ ଚିନ୍ତାରେ ଅଛୁ। ମାଛ ଧରି ଆମେ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ କେମିତି ଚଳିବୁ? ବନ ବିଭାଗ ଓ ସରକାର ଟିକେ ବିଚାର କରନ୍ତୁ ବୋଲି